ଓଡ଼ିଶାର ରାଜନୈତିକ ଚିତ୍ର ବଦଳୁଛି, କିନ୍ତୁ ଏଯାଏଁ ଚିତ୍ର ସ୍ପଷ୍ଟ ହେଇନି। ମାନେ ଯେମିତି ଆପଣ କିଛି ଗୋଟେ ଗଢ଼ୁଥିବେ, ମାନେ ଛାଞ୍ଚ ପଡ଼ିଛି, ସେଇଟା କେଉଁ ରୂପ ନେବ ସେଇଟା ସମୟ କହିବ। ଆମେ ସବୁବେଳେ ବିକାଶ ଆଉ ରାଜନୀତିକୁ ଅଲଗା ଦୃଷ୍ଟିରେ ଦେଖେ। ଯଦି ରାଜ୍ୟର ରାଜନୀତିଟା ଠିକ୍ରେ ଚାଲିବ, ବିକାଶଟା ମଧ୍ୟ ସେଇ ଧାରାରେ ଚାଲିବ। ଗୋଟେ ଅସ୍ଥିର ସରକାର, ସ୍ଥିର ସରକାର ଭିତରେ ଫରକ ସେୟା। ଏବଂ ସମ୍ପ୍ରତି ରାଜ୍ୟ ରାଜନୀତିରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛି। ଆପଣ ଦେଖିବେ, ସବୁ ଦଳରେ ଗୋଟେ ଲେଖା ଫାଟ ସୃଷ୍ଟି ହେଇଛି ଏବଂ ତାରି ଭିତରେ ଦୁଇଟି ନୂଆ ସାମ୍ମୁଖ୍ୟ ମଧ୍ୟର ଅଭ୍ୟୁଦୟ ଘଟୁଛି ଏବଂ ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଦେଖିବେ, ଆଇରାମ ଗୈରାମ ଚାଲିବ। ତେଣୁ ଏଭଳି ସମୟରେ ଆମେ ଗୋଟେ ଆଲୋଚନା କରୁଥିଲୁ ବରିଷ୍ଠ ରାଜନେତାଙ୍କୁ ନେଇକି ଯେ ସେ 2029 କେମିତି ଦେଖୁଛନ୍ତି, ଆଗାମୀ ରାଜ୍ୟ ରାଜନୀତିକୁ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ତା ଦେହରେ ବିକାଶଟା କେତେ ଦୂର ପ୍ରଭାବିତ ହେବ, ବିକାଶ କେତେ ଦୂର ଗତିଶୀଳ ହୋଇପାରିବ। ଏ ତମାମ ପ୍ରସଙ୍ଗରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସମୀର ମହାନ୍ତି, ଅରୁଣ ସାହୁ ଏବଂ ଆପଣ ଦେଖିବେ ଯୁବ ଛାତ୍ରଙ୍କ ମଧ୍ୟରେ ମଧ୍ୟ ଆପଣଙ୍କର ଚିନ୍ମୟ ସାହୁ, ଅଭିଳାଷ ପଣ୍ଡା, ୟାସିର ନବାଜ, ସେମାନେ ମଧ୍ୟ ଆସିବେ ଏବଂ ଛାତ୍ରଙ୍କ ନେତ୍ରୀଙ୍କ ମଧ୍ୟରେ ଆମର ଇପ୍ସିତା ସାହୁ, ଆମର ଦୀପ୍ତିମୟୀ, ତେଣୁ ଏମାନେ ସମସ୍ତେ ଆସିବେ। ସଂଘମିତ୍ରା ଆମର ଯଦିଓ ଆସିପାରିଲେନି, କିନ୍ତୁ ତାଙ୍କର ପ୍ରତିନିଧି ମଧ୍ୟ ଆସିଛନ୍ତି। ପୁଣି ଅପରାହ୍ନରେ ମଧ୍ୟ ଗୋଟେ ଯୁବ ଛାତ୍ରଙ୍କର ନେତୃତ୍ୱ ଯେଉଁ, ମାନେ କିଭଳି ଭାବରେ ସେମାନେ ରାଜ୍ୟ ରାଜନୀତି ଦେଖୁଛନ୍ତି, କିଭଳି ରାଜ୍ୟର ବିକାଶକୁ ପରଖୁଛନ୍ତି, ସେ ବିଷୟରେ ବି ଆମେ ଆଲୋଚନା କରୁଛୁ। ନାଇଁ, ଯୋଉ ଆଲୋଚନା ହଉଥିଲା, ଆଲୋଚନାର କ'ଣ ମୂଳ ମନ୍ତ୍ର ବାହାରିଲା? ଆଗକୁ ନିର୍ବାଚନ, ରାଜ୍ୟର ରାଜନୀତି ସମୀକରଣ କୋଉ ଭଳିଆ ରହିବ? ସମସ୍ତଙ୍କର ଗୋଟିଏ ମତ ଥିଲା, ଓଡ଼ିଶାର ରାଜନୈତିକ ଚିତ୍ର ବଦଳୁଛି, କିନ୍ତୁ ଏଯାଏଁ ଚିତ୍ର ସ୍ପଷ୍ଟ ହେଇନି। ମାନେ ଯେମିତି ଆପଣ କିଛି ଗୋଟେ ଗଢ଼ୁଥିବେ, ମାନେ ଛାଞ୍ଚ ପଡ଼ିଛି, ସେଇଟା କେଉଁ ରୂପ ନେବ ସେଇଟା ସମୟ କହିବ। ଆପଣଙ୍କ ପତ୍ରିକା ବିଷୟରେ ଟିକେ କୁହନ୍ତୁ, ଗର୍ବିତ ଓଡ଼ିଶା। ଦେଖନ୍ତୁ, ଗର୍ବିତ ଓଡ଼ିଆ ଏକ ରାଜନୈତିକ ଖବରକାଗଜ। ଓଡ଼ିଶାରେ ପୁରା ପଲିଟିକାଲ ସାପ୍ତାହିକଟେ ନଥିଲା। ତେଣୁ ତା'ର ଅଭାବ ଥିବାରୁ ବଳରାମ ରଣସିଂଙ୍କ ଉଦ୍ୟମରେ ଏଭଳି ଏକ ପତ୍ରିକାର ମାନେ ପରିକଳ୍ପନା କରାଯାଇଛି ଏବଂ ସେ ପତ୍ରିକାରେ କେବଳ ରାଜନୈତିକ ଖବର ଏବଂ ଆପଣମାନେ ଦେଖିବେ, ଆମେ ସବୁବେଳେ ବିଜୁ ଜନତା ଦଳରେ କ'ଣ ଘଟୁଛି, ନବୀନ ପାଣ୍ଡିଆନ ଭିତରେ ସୀମିତ ରହୁଛେ, ମୋହନ ମନମୋହନ ଧର୍ମେନ୍ଦ୍ର ଭିତରେ ସୀମିତ ରହିଛେ, କଂଗ୍ରେସରେ ଭକ୍ତ ଦାସ ସୀମିତ ରହିଛେ। ଏହି ପତ୍ରିକାଟି ଗାଁରେ ପଞ୍ଚାୟତରେ ସରପଞ୍ଚ କିଏ ହେବ, ଜିଲ୍ଲା ପରିଷଦ କିଏ ଆଶାୟୀ ଅଛି, ସେ ପଞ୍ଚାୟତର ସ୍ଥିତି କ'ଣ, ମାନେ ଗୋଟେ ଭାବି ନିଅନ୍ତୁ ଏଇଟା ପଲିଟିକାଲ କାଗଜ ନୁହେଁ, ଏଇଟା ପଲିଟିକାଲ ରିସର୍ଚ୍ଚ। ଏଥର ଆମେ ଦେଇଛୁ, ଓବିସି ସାଧାରଣ ବର୍ଗ ଭିତରେ ଗୋଟେ ଲଢ଼େଇ ଚାଲିଛି, ଆମେ ଭାଗ ନେବାକୁ ଚାହୁଁଛନ୍ତି। ତା ଦେହରେ ଆମେ ଦେଇଛୁ ଯେ ଓଡ଼ିଶାର 147 ବିଧାୟକ ଭିତରୁ କେତେ ଓବିସି, କେତେ ସାଧାରଣ ବର୍ଗ। ଏମିତି ସବୁବେଳେ ରିସର୍ଚ୍ଚ ଖବର ମଧ୍ୟ ଆମେ ଦେଉଛୁ ଏବଂ ରାଜ୍ୟ ରାଜନୀତିର ଟେକ୍ନିକ୍ ଅନୁଶୀଳନ ଆପଣ ପାଇବେ ସେଥିରେ। ଓଡ଼ିଆ କେବଳ ପତ୍ରିକାରେ ସୀମିତ ରହିବ ନା ଡିଜିଟାଲି ଏଇଟା ଆସିବ? ଦେଖନ୍ତୁ, ଗର୍ବିତ ଓଡ଼ିଆ ଆଜିକା ଦିନରେ ପତ୍ରିକା ହିସାବରେ ସଫଳ ହୋଇସାରିଛି। ଯଦି ଭଗବାନ ଚାହିଁବେ କିମ୍ବା ଆମକୁ ସେତିକି ସମୟ ହେବ, ଆଗାମୀ ଦିନରେ ମଧ୍ୟ ସେ ପ୍ରକ୍ରିୟା ମଧ୍ୟ ଚାଲିବ। ଏବେଠୁ କହିବା ସମ୍ଭବପର ନୁହେଁ। ଧନ୍ୟବାଦ।